let them pass. आपणको अनुरोध करिबा आवश्यकता नाही मैडम, काहेकि ना आपणको पुवको आम टीम पाई सारिछि। हाँ मैडम, बोधहुए आम टीम एबे तांकु नै घरे पहुँची जिबे। कौन खाली राज को पाई चंदी? राज को संगरे अनु को पाई ना थी तो? ना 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 ना, एबे ए विषय रे पचले समस्तिन कर संदेह मो आड़ को जीव। राज आसी बजाय मते अपेक्षा करबा को हबो। तो राज आसीगले से आदिवासी एरिया साइड रे देखो, जत्ते शीघ्र हबो से मानको बॉडी मिलिया दरकार। सर सर सर, सर बहुत समय धरी खोजिला पर एसब हम मिलिला। एसब जिंस तमे कोठ पाइलो? गोटे माछ धरल ठारु हम के एसब मिलिला। आपण व्यस्त हुंतुनि, आम पुलिस टीम लोक लगे अनु मैडम को विषय जानिया चेष्टा कर। सियोर आम टीम जिते शीघ्र हम अनु मैडम को खोजी बाहर करदे। किसी खबर मिले मुझे जनइबी। ठीक अच्छे,
ମୁଁ ଏବେ ଆସୁଛି। ଇନ୍ସପେକ୍ଟର ଅନଙ୍କୁ ଖୋଜିବାରେ ମୁଁ ଆପଣଙ୍କ ସହିତ ରହିବାକୁ ଚାହୁଁଛି। ନା ନା ରାଜବାବୁ, ଏଇଟା ସମ୍ଭବ ନୁହେଁ। ଆମକୁ ଆମ କାମ କରିବାକୁ ଦିଅନ୍ତୁ। ହଁ ଇନ୍ସପେକ୍ଟର, କଥା କ'ଣ କି ଯେପର୍ଯ୍ୟନ୍ତ ଅନଙ୍କ ବିଷୟରେ ଜଣା ନ ପଡ଼ିଛି, ଆମମାନେ କି ଏଇଠି ଚୁପ୍ ହେଇ ବସିପାରିବନି। ସେଥିପାଇଁ ମୁଁ କ'ଣ କହୁଥିଲି କି ରାଜ, ମୁଁ ଆପଣଙ୍କ ସାଙ୍ଗରେ ମୁଁ ଆପଣମାନଙ୍କ ଅବସ୍ଥା ଠିକ୍ସେ ବୁଝିପାରୁଛି ସବୁ, ହେଲେ ଆପଣ ଆମ ଉପରେ ଭରସା ରଖନ୍ତୁ। ଆସୁଛି। ରିଷି, ଏବେ ତ ବାବା ଆସିଗଲେଣି, ଆଉ ଚିନ୍ତା ନାହିଁ। ରାତି ବହୁତ ହେଲାଣି, ଚାଲ ମୋ ସାଙ୍ଗରେ ଚାଲ ଶୋଇବୁ। ନା, ମୁଁ ଶୋଇବାକୁ ଯିବିନି। ଶୋଇବୁନୁ ମାନେ? ଏତେ ରାତି ହେଲାଣି ତୁ ଶୋଇବୁନି କ'ଣ କରିବୁ? ରିଷି, ତୁ ମୋ କଥା ଶୁଣିବୁନି, ମୁଁ ତୋ ମା, ଚାଲ ମୋ ସାଙ୍ଗରେ। ରିୟା, କାହିଁକି କାହିଁକି ଅଶାନ୍ତି ସୃଷ୍ଟି କରୁଛ? ସେ ମୋ ପାଖରେ ଅଛି ନା, ତାକୁ ମୋ ପାଖରେ ରହିବାକୁ ଦିଅ। ଆଉ ଟେନସନରେ ଏଠି କାହା ଆଖିରେ ବି ନିଦ ନାହିଁ, ଯଦି ତମକୁ ନିଦ ଲାଗୁଛି ତାହେଲେ ତମେ ଯାଅ ଶୋଇପଡ଼, ଏଇଥିପାଇଁ ତମକୁ କେହି ବି ଖରାପ ଭାବିବେନି। ଯାଅ ତୁମେ। ହରିଆ, ଯେପର୍ଯ୍ୟନ୍ତ ଆମେ ଅନୁର କିଛି ଖବର ପାଇନୁ। ମାମା, ଯଦି ଚାରିଦିନ ଯାଏ ଅନୁଙ୍କର କିଛି ଖୋଜ ଖବର ନ ମିଳେ ତାହେଲେ କ'ଣ ସେ ପର୍ଯ୍ୟନ୍ତ ଏ ଘରେ କେହି ଶୋଇବେନି? ରିୟା, ତୁମେ ଯାଅ ଏଠୁ, ପ୍ଲିଜ ଆମମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। ଜଣେ ନର୍ସ ପାଇଁ ତମେମାନେ ସମସ୍ତେ ଏଠି ବସି ଶୋକ ପାଳନ କରୁଛ, ହେଲେ ମୋର ଯାହା ପାଇଁ ଚିନ୍ତା ଥିଲା ସିଏ ତ ଏବେ ଘରକୁ ଫେରି ଆସିଲେଣି। ମୁଁ ଯାଉଛି, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି। ଏଲିନା, ମୋ ସାଙ୍ଗରେ ଟିକେ ଆସ। ବୁଝିପାରୁନି, ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ସତରେ କ'ଣ ମୋର ବାହାଘର ହେଇଛି? ହେଲେ ହେଲେ କାହିଁକି? ଏମାନଙ୍କ କଥାରେ ଲାଗୁଛି ଏମାନେ ଯେମିତି ମୋ ପାଖରୁ କିଛି ନା କିଛି ତ ଲୁଚଉଛନ୍ତି। ଆଜି ତ ସେ ଇନ୍ସପେକ୍ଟରଙ୍କ କଥା ଶୁଣି ମୋତେ ଲାଗିଲା କି ସେ ଯେମିତି ଅନୁ ସହିତ ଘଟିଥିବା ସବୁ ଦୁର୍ଘଟଣା ପାଇଁ ମୋ ଉପରେ ସନ୍ଦେହ କରୁଛନ୍ତି। କ'ଣ କରିବି, ଏମାନଙ୍କ ସନ୍ଦେହରୁ ମୁଁ ନିଜକୁ କେମିତି ବଞ୍ଚାଇବି? ମ୍ୟାଡ଼ାମ, ମୁଁ ତ କହିବି ଆପଣ ନିଜକୁ କିଛି ଦିନ ପାଇଁ ଏଥିରୁ ଟିକେ ଦୂରେଇକି ରଖନ୍ତୁ। ହଁ ମ୍ୟାଡ଼ାମ, ଏବେ ଘର ଲୋକ ଏମିତିକି ସାନ ବାବୁ ବି ଆପଣଙ୍କ ସହ ଯେମିତି ବ୍ୟବହାର କରୁଛନ୍ତି, ମୋତେ ଲାଗୁଛି ଅନୁ ଦିଦିର ଏମିତି ଅବସ୍ଥା ପାଇଁ ସେମାନେ ବି ଆପଣଙ୍କୁ ହିଁ ଦାୟୀ କରୁଛନ୍ତି। ଏମିତି ହେଲେ ତ ମୁଁ ପୁରାପୁରି ଫସିଯିବି ଏଲିନା, ଏବେ ଏବେ ମୁଁ କ'ଣ କରିବି? କିଛି ଦିନ ପାଇଁ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ ମ୍ୟାଡ଼ାମ। ମାନେ? ମ୍ୟାଡ଼ାମ, ଆପଣ ଯେମିତି କାମଟା କରିଛନ୍ତି ମୋତେ ଲାଗୁନି ସେ ଅନୁ ଦିଦି ଆଉ ବଞ୍ଚିଥିବ। ତାହେଲେ ଅସୁବିଧା କ'ଣ,
ଆପଣଙ୍କ ରାସ୍ତାରୁ ତ କଣ୍ଟା ହଟିଗଲା ନା। ତେଣୁ ମୋ ମତରେ ଆପଣ ନିଜକୁ କିଛି ଦିନ ପାଇଁ ଏସବୁରୁ ଟିକେ ଦୂରେଇକି ରଖନ୍ତୁ, ଆଉ ଘର ଲୋକଙ୍କ ସହ ଟିକେ ସାଧାରଣ ଭାବରେ ବ୍ୟବହାର କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ହେଲେ ମ୍ୟାଡ଼ାମ, ମୋତେ ଆଉ ଗୋଟେ କଥା ଭାବିକି ଭାରି ଚିନ୍ତା ଲାଗୁଛି। ତମେ କ'ଣ ମୋ ଅବସ୍ଥା ଦେଖିପାରୁନ ଏଲିନା? ସବୁ କଥାରେ ଏତେ ସସ୍ପେନ୍ସ କାହିଁକି କ୍ରିଏଟ୍ କରୁଛ? କୁହ, ତମେ କେଉଁ କଥାକୁ ନେଇ ଏତେ ଚିନ୍ତାରେ ଅଛ? ଏ କାମ ପାଇଁ ଆପଣ ଯେଉଁ ଲୋକକୁ ଲଗେଇଥିଲେ, ତା ପାଖରେ ଯଦି ପୋଲିସ ପହଞ୍ଚିଯାଏ? ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ ମ୍ୟାଡ଼ାମ। ତମେ କ'ଣ କହୁଛ ଏଲିନା? ହଁ ମ୍ୟାଡ଼ାମ, କିଛି ବି ଅସମ୍ଭବ ନୁହେଁ। ମ୍ୟାଡ଼ାମ, ଆପଣ ସେ ଲୋକକୁ କୁହନ୍ତୁ ସେ ଟିକେ ସତର୍କ ହେଇକି ରହୁ। ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି, ଏବେ ହିଁ ସେ ଲୋକକୁ ଟିକେ ଆଲର୍ଟ କରିଦିଅନ୍ତୁ। ଠିକ୍ ଅଛି, ତମେ ଡୋର୍ ପାଖରେ ରହି ଟିକେ ନଜର ରଖ, ମୁଁ ସେ ଲୋକକୁ ଫୋନ୍ କରୁଛି। ଆଜ୍ଞା ଆଜ୍ଞା। ମାମା ମାମା, ଆପଣ ଟିକେ ଶାନ୍ତ ହୁଅନ୍ତୁ ମାମା, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ଆପଣ ରୁମ୍କୁ ଯାଇକି ଟିକେ ରେଷ୍ଟ ନିଅନ୍ତୁ। ମୋ ମନ କହୁଛି କାଲି ସକାଳ ସୁଦ୍ଧା ଆମକୁ ନିଶ୍ଚୟ କିଛି ଭଲ ଖବର ମିଳିଯିବ। ହଁ ମାମା, ଅନୁ ଆମକୁ ନିଶ୍ଚୟ ମିଳିଯିବେ। ଅନୁଙ୍କ ସାଙ୍ଗରେ କିଛି ବି ଖରାପ ହବନି ମାମା, କିଛି ବି ନୁହେଁ। ମାମା, ଆପଣ ହିଁ କହୁଥିଲେ ନା ଅନୁଙ୍କର ଭଗବାନଙ୍କ ପ୍ରତି ଭରସା ହିଁ ଅନୁଙ୍କୁ କେବେ ବିପଦରେ ପଡ଼ିବାକୁ ଦେବନି। ଶ୍ରୀ ଗଣେଶଙ୍କ ବିସର୍ଜନରେ ଅନୁଙ୍କର ଏମିତି ଅସୁବିଧା ହେଇଛି ମାନେ ଆପଣ ଦେଖିବେ ମାମା, ପ୍ରଭୁ ଶ୍ରୀ ଗଣେଶ ହିଁ ଅନୁଙ୍କୁ ରକ୍ଷା କରିବେ। ହଁ ଅନିଶା, ତୁ ଠିକ୍ କହିଛୁ। ମୋର ବି ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ ଭରସା ଅଛି। ମୋ ମନ କହୁଛି ମୋ ଅନୁ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତାହେଲେ ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି ମାମା? ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆନିଶା, ମୁଁ ସେଥିପାଇଁ ଚିନ୍ତା କରୁନି, ଆଜି ଇନ୍ସପେକ୍ଟରଙ୍କ କଥା ଶୁଣିସାରିବା ପରେ ମୋତେ ଲାଗୁଛି ଅନୁର ଏମିତି କିଏ ଶତ୍ରୁ ଅଛି ଯିଏ ଅନୁକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛି। ସେ କିଏ ଆମକୁ ଜାଣିବାକୁ ପଡ଼ିବ, ନହେଲେ ନହେଲେ ଅନୁ ସହ ଏମିତି ବାରମ୍ବାର ଘଟି ଚାଲିଥିବ। ମାମା, ତମେ ଏକଦମ ଠିକ୍ କହିଛ, ହେଲେ ତମେ ଟିକେ ଅପେକ୍ଷା କର, ଅନୁ ଖାଲି ଘରକୁ ଫେରି ଆସନ୍ତୁ। ତାପରେ ସେ ଲୋକ ଯିଏ ବି ହେଉଥିବ ନା କାହିଁକି, ଆମେ ତ ଖୋଜିକି ନିଶ୍ଚୟ ବାହାର କରିବା। ହଁ ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଲୋକକୁ ଆମେ
निश्चय खोजी बाहर करिबा। मो कथा सुनंतु मामा, एबे आपण आपण को रूम को जाए रेस्ट नियंतु, राती बहुत हेलाणी। मौसी तमे मामा को ने तंग रूम को जाओ। राज ऋषि को नहीं तुम्हें टिके सुवाई दियो, राती बहुत हेलाणी, छोटो पिलाटा न सुले तो देह खराब हो जब। एबे बस खाली सकाल सूर्य उदय को आमको अपेक्षा करने को पड़ भगवान करतु कल सका सुधा आमको निश्चय किसी खबर मिल जाओ। रूम को जीवा सुन, तमें सावधान है कि रु ना जो तुम धरा पड़ जाओ तले पूरा पूरी फसी जीवा। किसी भी असुविधा हमने मैडम, कारण जेल को जीबा आउ आसीबा एटा मोर अभ्यास हेगलानी। हेले मो पई तो असुविधा हिजबो ना। सेई बंद कहू जी मैडम, मो निजो को लुचि के रखे में आ कुछ टंका दरकार। तुम जी टा डिमांड करू अधिक टा तुमको दे सारी। मैडम जोटा आप दे कम पर आगे जोटा देवे मत पुलिस ठार लुचे रखापी देवे। तुम्हें कौन मत ब्लाकमेल कर? हाँ आप भाविपारती कौन करवा टा नहीं कम करवा यहाँ मोर पेशा पा। हेलो, हाँ कह, एत दिन पर हटात केमती मो कथा मन पड़गला? तुम ठार मुझे भी शुणा को चाहूनी, जदि आम थरा पड़ जाते ना तो आम दीज जाक ही फसवा एक जमी तुम मन रुए। राज तुम्हें कत तुम असुविधा पड़ज एक तुम जो आउ का कौन ठीक से क्या सहित कथा तुम सांग सहित कथा होती राज सी गोटे ऑफिस प्रॉब्लम रे फसी जाइछन्ति तो सेथिपई ही मुं तांको कहूतली जदि से धरा पड़ जाती ताले सी आउ ता हस्बैंड दी जणक पई बहुत असुविधा हिजबो राज।
ସାଲାରି ସେ ରାଜ ରାଜ ଆଉ ମୋ କଥା କିଛି ଶୁଣି ଦେଇନାହାନ୍ତି ତ ତାଙ୍କର ତାଙ୍କର ମୋ ଉପରେ ଆଉ ସନ୍ଦେହ ଆସିନି ତ ରିଷି ରାତି ବହୁତ ହେଲାଣି ତୁ ଏବେ ଶୋଇପଡ଼ ବାବା ମୋର ନାନୀ କଥା ବହୁତ ମନେ ପଡ଼ୁଛି ମୁଁ ଶୋଇବା ବେଳେ ସେ ମୋତେ ଲୋରି ଶୁଣିକି ଶୋଇଦିଏ ତମେ ଜାଣିଛ ବାବା ନାନୀ ବହୁତ ଭଲ ଲୋରି ଶୁଣାଏ ହେଲେ ଆଉ ସେ ଲୋରି ଶୁଣେଇ ପାରିବନି କାହିଁକି ମୁଁ ତାକୁ ହରେଇ ଦେଇଛି ସେମିତି କହନି ବାବା ତୋ ନାନୀ କୁଆଡ଼େ ବି ଯାଇନାହାନ୍ତି ବହୁତ ଜଲ୍ଦି ଫେରି ଆସିବେ ଆଉ ମୁଁ ତୋ ନାନୀକୁ ତୋ ପାଖକୁ ଫେରି ଆଣିବି ବାବା ମୁଁ ସତ କହୁଛି ତୋ ନାନୀ ଫେରି ଆସିଲା ପରେ ତୁ ପୁଣି ଥରେ ତାଙ୍କଠୁ ଲୋରି ଶୁଣିବ ଓକେ ଏବେ ବହୁତ ରାତି ହେଲାଣି ଶୋଇପଡ଼ ଚାଲ ରିୟା କାହା ସହିତ କଥା ହଉଥିଲେ ଆଉ ସେ ଧରା ପଡ଼ିଯିବା କଥା କାହାକୁ କହୁଥିଲେ ତାମାନେ ପୋଲିସ ଯାହା ସନ୍ଦେହ କରୁଛି ସେସବୁ କ'ଣ ସତ ଅନୁରାଧା ଅନୁରାଧା